ବାଘ ସହ ବନ୍ଧୁତା ଶୁଣିବାକୁ ଅଜବ ଲାଗୁଛି ନା? କଥାଟା ପୁରା ସତ। ବାଘ ନାଁ ଶୁଣିଲେ ମଣିଷ ଡରରେ ଛାନିଆ ହେଉଥିବା ବେଳେ ବାଘ ସହ ଥିବା ବନ୍ଧୁତାକୁ ଝୁରୁଛନ୍ତି କଟକର ନଳିନୀ ସ୍ୱାଇଁ। ନଳିନୀଙ୍କ ସ୍ନେହ ଓ ଲାଳନ ପାଳନରେ ବଶ ହୋଇ ରହିଥିଲା ହିଂସ୍ର ବାଘ। ନଳିନୀଙ୍କ ସହ ଖାଉଥିଲା, ଖଟରେ ଶୋଉଥିଲା। ବାଘଟିକୁ ସ୍ନେହରେ ଖଇରି ବୋଲି କହୁଥିଲେ ନଳିନୀ। ଖଇରି ନାଁ କାହିଁକି ହେଲା ତାକୁ ବି ନେଇ ରହିଛି ଅନେକ ରୋଚକ ତଥ୍ୟ। ଖଇରି ନଦୀ କୂଳରେ ବାଘ ଛୁଆଟିକୁ ପାଇଥିବାରୁ ପରିବାର ଲୋକେ ବାଘଟିକୁ ଶ୍ରଦ୍ଧାରେ ଖଇରି ବୋଲି ଡାକୁଥିଲେ। ତେବେ ଆଜକୁ 40 ବର୍ଷ ପୂର୍ବେ ଖଇରି ଆରପାରିକୁ ଚାଲିଗଲାଣି, କିନ୍ତୁ ବୃଦ୍ଧାଶ୍ରମର ବୃଦ୍ଧା ମହିଳା ନଳିନୀ ସ୍ୱାଇଁ ଓ ବାଘ ଖଇରିର ବନ୍ଧୁତ୍ୱର କଥା ଆଜି ବି ଛୁରୁଛନ୍ତି। ସେ ଗୋଟେ ପଥର ଛୋଟ ହେଇଲକ ଭଳି ଥିଲା, ସେ କରରେ ଥିଲା। ଆମେ ଗଲାବେଳକୁ ସେ ଏମିତି ନୁଚିଲା ବେଳକୁ, ଆମେ ତାକୁ ଗଲାବେଳକୁ ସେ ଖୋଲ ଭିତରେ ପଶିଗଲା। ତା ଖୋଲ ଭିତରେ ଧରିକି ଆଣିଲୁ, ଆଣିକି ଗାଡ଼ିରେ ବସେଇକି ଆଣିଲୁ। ସେ ତ ମା' କହିଆଦରେ ଯାଇଥିଲା, ତେଣୁ ଡର ନଥିଲା ଆମ। ହଁ, ଡର ପ୍ରଥମ ଡର ଟିକେ ଭୟ ଲାଗିଲା ପ୍ରଥମ ଦିନ, ତାପରେ ଆଉ ଭୟ ଲାଗିନି। ପାଗଳା କୁକୁର ଗୋଟେ, ତାକୁ ତାର ସେଲେଭେ ଲାଗିଥିଲା, ୟା ଦେହରେ ଲାଗିଗଲା, ଆଉ ସେ ଚାଲିଗଲା। ସେଇଥିରେ ମନେ ପଡ଼ିଲେ ଆଉ କ'ଣ କରିପାରିବି ମୁଁ? ଅବି ତ 90 ବର୍ଷ ହେଇଗଲା ମୋତେ, ଆଉ ତାକୁ କ'ଣ କରିବି ମୁଁ? ମନେ ପଡ଼ିଲେ ହଁ, ବହୁତ ଲୋକ ଆସନ୍ତି ଦେଖିବା ପାଇଁ, ଏ ଫରେନର୍ ମାନେ ଆସନ୍ତି ଆଉ। ହଁ, ଟିକେ ବଡ଼ ହେଲା ପରେ ଫରେନର୍ ମାନେ ସବୁ ଆସୁଥିଲେ, ସେମାନେ ସବୁ ଖଇରିକୁ ଦେଖୁଥିଲେ, ତା ସାଙ୍ଗରେ ଫଟୋ ଉଠାଉଥିଲେ, ତାକୁ ଛୁଉଁଥିଲେ, କିଛି ସେ କରୁନଥିଲା। ଆଉ ସେମାନେ ମଧ୍ୟ ଖଇରିକୁ କିଛି ଡୋନେସନ୍ ଦେଇକି ଯାଉଥିଲେ। ନଳିନୀଙ୍କ କହିବା ଅନୁଯାୟୀ 1974 ମସିହାରେ ସିମିଳିପାଳ ବ୍ୟାଘ୍ର ପ୍ରକଳ୍ପର ତତ୍କାଳୀନ ନିର୍ଦ୍ଦେଶକ ତଥା ନଳିନୀଙ୍କ ସ୍ୱାମୀ ସରୋଜ ରାୟ ଚୌଧୁରୀଙ୍କ ସହ ବୁଲୁଥିବା ସମୟରେ ନଳିନୀ ଖଇରି ନଦୀ କୂଳରୁ ବାଘ ଛୁଆଟିଏ ପାଇଥିଲେ। ନଦୀ କୂଳରୁ ସ୍ୱାମୀ ଶ୍ରୀ ବାଘଟିକୁ ସାଙ୍ଗରେ ଆଣି ପାଖରେ ରଖିବା ସହ ଶ୍ରଦ୍ଧାରେ ତାର ନାମ ଖଇରି ରଖିଥିଲେ। ଅଧିକାଂଶ ସମୟରେ ନଳିନୀ ସ୍ୱାମୀଙ୍କ ସହ ବାହାରକୁ ବୁଲିବାକୁ ଗଲେ ଖଇରିକୁ ସାଙ୍ଗରେ ନେଇକି ଯାଉଥିଲେ। ଖଇରି ମଧ୍ୟ ବେଶ ମେଳାପି ଥିଲା, ତେଣୁ ଖଇରିକୁ ଦେଖିବାକୁ ନଳିନୀଙ୍କ ଘରେ ସେ ସମୟରେ ପଡ଼ୋଶୀଙ୍କ ଭିଡ଼ ଲାଗୁଥିଲା। 1981 ମସିହାରେ ଖଇରି ଆରପାରିକୁ ଗଲାପରେ ନଳିନୀ ଆଜି ପର୍ଯ୍ୟନ୍ତ ତାକୁ ଝୁରୁଥିବା ଦେଖିବାକୁ ମିଳିଛି। ହଁ, ସେ ତ ପ୍ରାୟ ମୋର ଦେନ୍ 1 ଇୟର୍ ସେ ଉପରେ ରହିଲାଣି। ସେ ଆମର ପିଲାମାନେ ଯେଉଁମାନେ ତାଙ୍କ ସେବା କରୁଛନ୍ତି, ସେମାନେ ଅନେକ ସମୟରେ କାହିଁକିନା ରାତିରେ ମଧ୍ୟ ସେମାନେ ବୁଲାବୁଲି କରନ୍ତି, କେତେବେଳେ କାହାର ଦରକାର ପଡ଼ିଲା କ'ଣ ହେଲା ଦେଖନ୍ତି। ଅନେକ ସମୟରେ ସେ ମଧ୍ୟ କହିଛନ୍ତି, ମାନେ ନିଦରେ ଶୋଇକି ଖଇରିଲ ଡାକନ୍ତି। ହଁ, ଆଜି ପର୍ଯ୍ୟନ୍ତ ତାଙ୍କର ସେଇ ମାନେ ଦିନ ସବୁ ତାଙ୍କ ମନେ ଅଛି, ଯଦିଓ ସେ ଓଲ୍ଡ ଏଜ୍ ତାଙ୍କର, ତଥାପି ତାଙ୍କ ମନେ ଅଛି। ଏତେ ସେ ପ୍ରେମ କରୁଥିଲେ ଯେ ଆମେ ବି ନିଜେ ବିଶ୍ୱାସ କରିପାରୁନୁ। ଆମେ ନିଜ ପିଲାକୁ ଯେତିକି ପ୍ରେମ ନ କରିଥାଉ, କି ତାଠୁ ଅଧିକା ସେ ପ୍ରେମ କରୁଥିଲେ। କାହିଁକିନା ମୁଁ ଛୋଟବେଳେ ଦେଖିଛି, ସେ ଯେତେବେଳେ ଗାଡ଼ିରେ ଆସନ୍ତି ତାଙ୍କର ହଜବେଣ୍ଡ ସାଙ୍ଗେ, ଆମେ ଦୌଡ଼ିଯାଉ ଦେଖିବା ପାଇଁ ବାଘକୁ। ଆଉ ସେଇଦିନ କଥା ବର୍ତ୍ତମାନ କଥା ମୋତେ ମୁଁ ଟ୍ୟାଲି କରୁଛି। ଆକ୍ଚୁଆଲି ଆମେ ସିନା ଜାଣୁନୁ ଜଙ୍ଗଲର ପଶୁପକ୍ଷୀ ଆଉ ମଣିଷ ଭିତରେ ସମ୍ପର୍କଟା, କିନ୍ତୁ ସମ୍ପର୍କ ଏପରି ନିବିଡ଼ ଯେ ଆଜି ସେ ଦୁନିଆକୁ ଦେଖାଇ ଦେଇଛି। ସ୍ୱାମୀ ଆରପାରିକୁ ଚାଲିଯିବା ପରେ ନଳିନୀ ଏବେ କଟକର ଏକ ବୃଦ୍ଧାଶ୍ରମରେ ଦିନ କାଟୁଛନ୍ତି। ନଳିନୀଙ୍କର କେହି ସନ୍ତାନ ନଥିବାରୁ ଖଇରିକୁ ସେ ନିଜ ସନ୍ତାନ ପରି ପାଳିଥିଲେ। ଆଜି ଖଇରି ପାଖରେ ନାହିଁ ସତ, କିନ୍ତୁ ନଳିନୀ ଏବେ ବି ଖଇରିର ସ୍ମୃତିକୁ ନେଇ ଦିନ କାଟୁଛନ୍ତି। କଟକରୁ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଦ ଅର୍ଗସ୍ ଡଟ୍ ଇନ୍।